ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର ପାଇଁ ମୁଁ ଘରେ କେତେ କିଛି ରାନ୍ଧିଥିନି, ଆସନ୍ତୁ ଦେଖିବା। ଫାଷ୍ଟରେ ଡାଲି ଫୁଟଣ କଲି, ତାକୁ ଓହ୍ଲେଇ କରି ରଖି ଦହି ବାଇଗଣ କରିମ ବୋଲି ବାଇଗଣକୁ କାଟି କରି ଲୁଣ ହଳଦୀ ଗୋଳେଇ କରି ରଖି ଗୋଟେ ପାତ୍ରରେ ଲୁଣ ଦେଇ ଦହି ଗୋଳେଇକି ମଧ୍ୟ ରଖି ବାଇଗଣ ଛାଣି କରି ସେ ଦହିରେ ଭିଜେଇ କରି ରଖିଲି। ସେଥିରେ ଫୁଟଣ ଦେବା ପାଇଁ କଡ଼େଇ ବସେଇ ତେଲ ପକେଇଲି, ଶୁଖିଲା ଲଙ୍କା ପଞ୍ଚୁ ଫୁଟଣ ଭେରସୁଙ୍ଗା ପତ୍ର ଦେଇ ଫୁଟଣ କରି ଦହି ବାଇଗଣରେ ଢାଳି କରି ରଖିଲି। ତା ସାଙ୍ଗରେ ଆଉ ଗୋଟେ ତରକାରୀ କରିବି ବୋଲି ସେଥିରେ ଫୁଲକୋବି କାଟି କରି ଭାଜି କରି ରଖିଲି। ତା ସାଙ୍ଗରେ କଦଳୀ ମଧ୍ୟ ଭାଜି କରି ରଖିଲି। ଗୋଟେ ମଟର ବୋଇତାଳୁ ଆଳୁକୁ ପ୍ରେସର ସିଟି ଦେଇ ରଖିଥିଲି। ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଲି। ତେଲ ତାତିଲା ପରେ ତେଜପତ୍ର ଶୁଖିଲା ଲଙ୍କା ପଞ୍ଚୁ ଫୁଟଣ ଦେଇ ତାକୁ ଭାଜିଲି। ତା ସାଙ୍ଗରେ ସିଝେଇ ରଖିଥିବା ଟମାଟର ଲଙ୍କା ଗୁଣ୍ଡ ଦେଇ ତାକୁ ମଧ୍ୟ ଭାଜି କରି ଅଦା ମଧ୍ୟ ଦେଲି। ସବୁକିଛି ଭଲ ଭାବରେ ଭାଜିଗଲା ପରେ ସିଝେଇ ରଖିଥିବା ପନିପରିବା ବୋଇତାଳୁରେ ଦେଇ ସେସବୁ ଜିନିଷ ଢାଳି କରି ତାକୁ ଗୋଳେଇ କରି ଫୁଟିବାକୁ କିଛି ସମୟ ଛାଡ଼ିଦେଲି। ଏପଟେ ତରକାରୀ ଫୁଟିଲା ପରେ ସେଥିରେ ଟିକେ ସବ୍ଜି ମସଲା ଲଙ୍କା ଜିରା ଗୁଣ୍ଡ ଆଉ ଚିନି ଦେଇ ତାକୁ ଆଉ କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ତରକାରୀଟା ଯେତେ ଫୁଟିବ ନା ତାର ଟେଷ୍ଟ ସେତେ ଅଧିକ ଆସିବ। ଏଇଟା ଆମର ପ୍ରସ୍ତୁତ ହେଇଗଲା ମିକ୍ସ ତରକାରୀ। ଏବେ ଆସନ୍ତୁ କଦଳୀ ଭଜା କରିବା। କଦଳୀରେ ଚୋପା ଛଡ଼େଇ ତାକୁ ଗୋଲ ଗୋଲ କରି କାଟି କରି ରଖିଥିଲି। ଗ୍ୟାସରେ କଡ଼େଇ ବସେଇ ତେଲ ପକାଇ ସେଥିରେ ତେଲ ତାତିଲା ପରେ ପଞ୍ଚୁ ଫୁଟଣ ଦେଲି। ତା ସାଙ୍ଗରେ କାଟି ରଖିଥିବା କଦଳୀକି ଦେଇ ଲୁଣ ହଳଦୀ ଦେଇ ଏପଟ ସେପଟ କରି କେତେ ସୁନ୍ଦର ମଜାରେ ଭାଜିଲି। କଦଳୀ ଗୁଡ଼ା ସିଝିଗଲା ପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇ ଆଉ କିଛି ସମୟ ଏପଟ ସେପଟ କରି ଭଲ ଭାବରେ ଦେଖନ୍ତୁ ତାକୁ କଢ଼ା କରି କେତେ ସୁନ୍ଦର ଦେଖା ହେଉଛି ଭଜାଟା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଜା। ଆଉ ଟିକେ କ୍ଷୀରି ମଧ୍ୟ କରିଥିଲି, ଦେଖନ୍ତୁ। ଏବେ ମୋର ସବୁକିଛି ରୋଷେଇ ପ୍ରସ୍ତୁତ ହେଇଗଲା, ଖାଇବା ଆସନ୍ତୁ। ଖାଇବା କଥା ଭାବିଲା ବେଳକୁ ସିଆଡ଼େ ମନ୍ଦିରରେ ଫୋନ୍ ଆସିଲା, ଆଜି ଲାଷ୍ଟ ସୋମବାର ମନ୍ଦିରରେ ପ୍ରସାଦ ଦିଆହେଉଛି, ଆସ। ମୁଁ ସେଠୁ ଘର ଲୋକଙ୍କ ପାଇଁ ଖାଇବା ବାଢ଼ି ଦେଇ ମନ୍ଦିରକୁ ପଳେଇଲି। ମୋର ଦେଖନ୍ତୁ କାର୍ତ୍ତିକ ମାସର ଲାଷ୍ଟ ସୋମବାର ପ୍ଲେଟଟା କେଡ଼େ ସୁନ୍ଦର ସଜା ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଲାଇକ୍ ଆଉ ଫଲୋ ନିଶ୍ଚୟ କରିଦେବେ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।